ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଜାଗା ବୁଲିବାକୁ ଯିବା, ଯେଉଁଠାରେ ପୂର୍ବତଟ ରେଳପଥର ଇତିହାସକୁ ସଂଗ୍ରହ କରି ରଖାଯାଇଛି। ଅତୀତରୁ ବର୍ତ୍ତମାନ ଯାଏଁ ରେଳପଥର ଯେଉଁ ସବୁ ବିକାଶ ହୋଇଛି, ତାହା ଏଠାରେ ସଂଗୃହୀତ କରାଯାଇଛି, ଯାହାର ନାମ କଳିଙ୍ଗ ରେଳ ସଂଗ୍ରହାଳୟ ବା କଳିଙ୍ଗ ରେଲ ମ୍ୟୁଜିୟମ୍। ଏହି ଜାଗାଟି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ ବୋଲି ମୋର ଆଶା। ତେବେ ଚାଲନ୍ତୁ, ଆମେ ଭିଡ଼ିଓ ଦେଖିବା। ଏଇଠାରେ ଦେଖନ୍ତୁ, ଟିକେଟ୍ କାଉଣ୍ଟର ହୋଇଛି, କିନ୍ତୁ ବର୍ତ୍ତମାନ ଏଠାରେ କୌଣସି ଟିକେଟ୍ ଲାଗୁ ହେଉନାହିଁ। ଆପଣ ଫ୍ରିରେ ଯାଇକି ବୁଲିକି ଆସିପାରିବେ। ତେବେ ଚାଲନ୍ତୁ, ଆମେ ଭିତରକୁ ଯିବା। ଏବେ ଆମେ ଭିତରେ ପ୍ରବେଶ କଲେ। ଏଇଠାରେ ଦେଖନ୍ତୁ, ସବୁ ଛୋଟ ଛୋଟ ମଡ଼େଲ ସବୁ ରହିଛି। ଓଡ଼ିଶାର କୋଣ ଅନୁକୋଣର ରେଳପଥ ଯେଉଁଆଡ଼େ ଯାଇଛି, ତାହାର ଛୋଟ ଛୋଟ ମଡ଼େଲ, ଯେମିତିକି ବ୍ରିଜ୍ କେମିତି ବନିଛି ବା ତିଆରି ହୋଇଛି, ବ୍ରିଜ୍ରେ କ'ଣ କ'ଣ ସବୁ ଲାଗିଛି, କେମିତି ତିଆରି ହେଇଛି, ତା'ର କନଷ୍ଟ୍ରକ୍ସନ୍ ଦେଖନ୍ତୁ। ଟନେଲ୍ ଭିତରେ ଗାଡ଼ି କେମିତି ଯାଉଛି, ତା'ର ବି ଗୋଟେ ଛୋଟ ମଡ଼େଲ ଏଠାରେ ଦେଇଛନ୍ତି। ହଁ, ଟନେଲ୍ ଆମର ଓଡ଼ିଶାର କୋରାପୁଟ ଠାରେ ଅବସ୍ଥିତ। ଇଏ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ହେଡ଼୍ ଅଫିସର ଗୋଟେ ଛୋଟ ମଡ଼େଲ। ଇଏ ପିଲାମାନେ କିଛି ଆଙ୍କିକି ରଖିଛନ୍ତି ଏଠାରେ, ଯେଉଁଟାକି ଶୋକେସ୍ରେ ଲଗିଆ ହେଇଛି। ତେବେ ଏହିଠାରୁ ଆମେ ଦେଖନ୍ତୁ, ଏହିଠାରୁ ଆମେ ଆରମ୍ଭ କରିବା। ଏ ଦେଖନ୍ତୁ, ରେଲୱେର ଏକ ୱେଟ୍, ଓଜନ ମାପ ମେସିନ୍। ଏଇ ଜିନିଷ ଗୁଡ଼ିକ ହେଉଛି ଆମର ରେଲୱେ ଟ୍ରାକ୍ରେ ରେଳ ଧାରଣାକୁ ବାନ୍ଧିକି ରଖୁଥିବା not bolt ମାନ। ଏହି ଜିନିଷଟି ହେଉଛି ଏକ ଫ୍ଲଡ଼୍ ଲାଇଟ୍ ବା ଇଞ୍ଜିନରେ ବ୍ୟବହାର କରାଯାଉଥିବା ଏକ ଲାଇଟ୍। ଏଇଟା ହେଉଛି ଆମର ରେଲୱେ ଟ୍ରାକ୍ରେ ଜଏଣ୍ଟ କେମିତି ହୁଏ, ଜଏଣ୍ଟ ପାଖର ଜିନିଷଟି। ଏବେ ଦେଖନ୍ତୁ, ଆଉ ଗୋଟିଏ ଫ୍ଲଡ଼୍ ଲାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହଉ ଆଉ ଗୋଟିଏ ଫ୍ଲଡ଼୍ ଲାଇଟ୍। ଇଞ୍ଜିନରେ ୟୁଜ୍ ହେଉଥିଲା ସେତେବେଳେ। ଏହି ଲାଇଟ୍ରେ ସବୁ ଆଗ ଦେଖା ହେଉଥିଲା। ଏ ହେଉଛି ଟ୍ରାକ୍ର ଲକିଂ ସିଷ୍ଟମ୍, ଟ୍ରାକ୍କୁ ଲକ୍ କରିକି ରେଳ ପଟରୀ ଉପରେ ଧରି ରଖିବା ପାଇଁ। ଏବେ ଦେଖନ୍ତୁ, ଏ ହେଉଛି ଗୋଟେ ମଡ଼େଲ, ବ୍ରିଜ୍ କେମିତି ହୋଇଛି, ବ୍ରିଜ୍ ଉପରେ ରେଲ ଧାରଣା କେମିତି ପଡ଼ିଛି। ଏଇଠି ଗୋଟିଏ ମଡ଼େଲ ବ୍ରିଜ୍ର, ଆଉ ଗୋଟିଏ ବ୍ରିଜ୍ର ମଡ଼େଲ ଦେଖନ୍ତୁ। ୟାର ବି ମଡ଼େଲ ଏଥିରେ ଲେଖା ହୋଇ ରହିଅଛି, History of East Coast Railway। ଦେଖନ୍ତୁ, ଏବେ ହିଷ୍ଟ୍ରି ଅଫ୍ ଇଷ୍ଟ କୋଷ୍ଟ ରେଲୱେର କିଛିଟା ବୋର୍ଡ଼ ବି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇଠାରେ ୱାଗେନ୍ ସବୁ, ବଗି କେମିତି ତିଆରି ହୋଇଛି, ବଗିର ମଡ଼େଲ ମାନ ବି ସବୁ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଓ ଏହି ମ୍ୟୁଜିୟମ୍ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ଯେମିତିକି ଦେଖନ୍ତୁ, ଇଏ ପୁରୁଣା କାଳିଆ ଯେଉଁ ଆପଣମାନଙ୍କର ଷ୍ଟେସନ୍ ମାଷ୍ଟରଙ୍କର ମଡ଼େଲ, ଯେଉଁଟା ଷ୍ଟେସନର ମଡ଼େଲ ଟୋଟାଲ୍ ଏଇଟା। ଏଇଥିରେ ସେମାନଙ୍କର ସଂଯୋଗ କରାଯାଉଥିଲା ଷ୍ଟେସନ୍ ଟୁ ଷ୍ଟେସନ୍ ଏହି ଟେଲିଫୋନ୍ ମାଧ୍ୟମରେ। ଏଠାରେ ଦେଖନ୍ତୁ, କିଛି ଗୋଟେ ବୋର୍ଡ଼ରେ ଲେଖା ହୋଇଅଛି, Evolution of Indian Railway signalling system। ଏହିସବୁ ଟେଲିଫୋନ୍ ମାନେ ୟୁଜ୍ କରାହେଉଥିଲା ଷ୍ଟେସନ୍ ଟୁ ଷ୍ଟେସନ୍ ରେଳର ଯୋଗାଯୋଗ ପାଇଁ। ତାପରେ ଆମେ ଦେଖିବା ଇଞ୍ଜିନ୍ର ମଡ଼େଲ। ପୁରୁଣା ଠାରୁ ଆଜି ପର୍ଯ୍ୟନ୍ତ କେମିତି ମଡ଼େଲର ଇଞ୍ଜିନ୍ ସବୁ ଚାଲିଅଛି, ତା'ର ଏଠାରେ ସବୁ ଛୋଟ ଛୋଟ ଇଞ୍ଜିନ୍ ମାନ ଠିଆ କରାହୋଇଅଛି। ଦେଖନ୍ତୁ, ଏହିସବୁ ମଡ଼େଲର ଇଞ୍ଜିନ୍ ବି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଚାଲୁଅଛି। ୟା ଭିତରୁ କିଛି ଇଞ୍ଜିନ୍ ଚାଲୁଛି ବର୍ତ୍ତମାନ। ଏଇ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଗୁଡ଼ାକ ସବୁ ଚାଲୁଅଛି ବର୍ତ୍ତମାନ। ଏବେ ଦେଖନ୍ତୁ, ଆମର ନୂଆ ବର୍ତ୍ତମାନ ମାର୍କେଟରେ ଯେଉଁଟା ଆସିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ସେଇଟା ବି ଆପଣଙ୍କର ଏଠାରେ ଶୋ କରାଯାଇଛି। ବହୁତ ସୁନ୍ଦର ଭାବରେ ଏଠାରେ ସଜା ହୋଇ ରଖା ହୋଇଛି ଏଇ ଜିନିଷ ଗୁଡ଼ିକ। ଆପଣ ଆସିକି ବୁଲିକି ଦେଖିପାରିବେ। ତାପରେ ଯିବା ଆମେ ଟିକେଟ୍ କାଉଣ୍ଟର କେମିତି ଥିଲା। ପୁରୁଣା ଟିକେଟ୍ କାଉଣ୍ଟର ଏଇ ଟାଇପ୍ର ଥିଲା। ଯେମିତିକି ଆପଣ କେଉଁ ଜାଗାକୁ ଯିବେ, ତା'ର ଟୋଟାଲ୍ କ୍ୟାଟଲଗ୍ଟା ଏଇ ଭିତରେ ହିଁ ଥିଲା। ସେମାନେ ଆପଣ ଯେଉଁ ଜାଗାକୁ ମାଗିବେ ଟିକେଟ୍, ତ ଟିକେଟ୍ କାଉଣ୍ଟରରୁ ଆପଣ ସେଇ ଅନୁସାରେ ସେମାନେ ଟିକେଟ୍ ଦେଉଥିଲେ। ଏବେ ଦେଖନ୍ତୁ, ରେଲୱେର ସବୁ ଯେଉଁ ଖାଇବା ଦିଆଯାଏ, ଖାଦ୍ୟ ପଦାର୍ଥ, ଏଇସବୁ ଜିନିଷ ୟୁଜ୍ ହେଉଥିଲା ସେଥିରେ। ଦେଖନ୍ତୁ, ଏଇ ପ୍ଲେଟ୍ ମାନେ ୟୁଜ୍ ହେଉଥିଲା। ଏଇ ଲ୍ୟାମ୍ପ ବି ଗୋଟେ ଅଛି ଆପଣଙ୍କର, ସେଇଟା ବି ୟୁଜ୍ ହେଉଥିଲା ଖାଇବା ପାଇଁ, ବସିକି ଖାଇବା ପାଇଁ। ଆମର ଓଡ଼ିଶାର ଗୌରବ ଆଜ୍ଞା ରେଳପଥ। ଏଇ ଦେଖନ୍ତୁ, ମହାନଦୀ ସେତୁ ଯେଉଁ ଅଛି ଆମର କଟକ ଠାରେ ମହାନଦୀ ସେତୁ, ତାର ବି ଗୋଟେ ଛୋଟ ମଡ଼େଲ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ରଖିଛନ୍ତି। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ବଡ଼ ଆକାରରେ ରେଳ ଉପରେ ବସିବା ସମୟରେ ବି ଦେଖିପାରୁଛେ। ତାପରେ ଆମେ ଯିବା ବର୍ତ୍ତମାନ ଏଇସବୁ ଲାଇଟ୍ ସବୁ ଦେଖନ୍ତୁ ଆଜ୍ଞା। ଏସବୁ ସେତେବେଳେ ୟୁଜ୍ ହେଉଥିଲା। ଏଇ ଲାଇଟ୍ ସବୁ ଗାର୍ଡ଼ ମାନଙ୍କର ୟୁଜ୍ ହେଉଥିଲା, ଷ୍ଟେସନରେ ୟୁଜ୍ ହେଉଥିଲା। ଏଇସବୁ ଲାଇଟ୍ ସଂଗ୍ରହ କରି ରଖାଯାଇଛି, ଯେଉଁ ସବୁ ଲାଇଟ୍ ରେଲୱେରେ ବ୍ୟବହାର ହେଉଥିଲା। ଏବେ ଦେଖନ୍ତୁ, ଇଏ ଗୋଟିଏ ଛୋଟ ମଡ଼େଲ, ଗୋଟେ ଇଞ୍ଜିନର ଛୋଟ ମଡ଼େଲ। ଅତି ସୁନ୍ଦର ଭାବରେ ସେମାନେ ସଂଗ୍ରହ କରି ରଖିଛନ୍ତି। ଏବେ ଦେଖନ୍ତୁ, ରେଲୱେରେ ୟୁଜ୍ ହେଉଥିବା ରେଳରେ ଟର୍ଚ୍ଚ, ଯେମିତିକି ଅତି ଅତି ଦରକାର ଉପଯୋଗ୍ୟ ସାମଗ୍ରୀ ସବୁ। ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ୱେଟ୍। ଯେମିତିକି ଆପଣଙ୍କର ରେଲୱେରେ, ଯେମିତି ରେଳରେ ଆପଣ ଯଦି କୌଣସି ଜିନିଷ ପାର୍ସଲ୍ ପଠାଇବେ, ତା ବି ୱେଟ୍ ହୋଇ ଯାଉଥିଲା। ଯେମିତିକି ମୁଁ ଫାଷ୍ଟ ଦେଖେଇଥିଲି ଆପଣଙ୍କୁ ଯେଉଁ ୱେଟ୍ ବ୍ରିଜ୍, ମାନେ ୱେଟ୍ ଯେଉଁଟା ଦେଖେଇଥିଲି ଆପଣଙ୍କୁ ମେସିନ୍, ସେଇଥିରେ ହିଁ ଏଇ ସବୁ ୟୁଜ୍ କରାହୁଏ। ଏବେ ଦେଖନ୍ତୁ, ଏଇ ଇଞ୍ଜିନ୍ର ଗୋଟେ ଚିତ୍ର। ତାପରେ ଚାଲନ୍ତୁ ଆମେ ଦେଖିବା, ବର୍ତ୍ତମାନ ଆମ ଭାରତବର୍ଷରେ ଯେତେ ରେଳ ବିଭାଗ ଯେତେ ଅଛି, ଯେତେ ଷ୍ଟେଟ୍ର ଯେତେ ରେଲୱେ ଅଛି, ଯେତେ ରେଳ ବୋର୍ଡ଼ ଅଛି, ତାର ଦେଖନ୍ତୁ ଆଜ୍ଞା, ତାର ସବୁ ରେଳପଥ। ଯେମିତିକି ଆମର ଏହି ରେଳପଥର ନାମ ଯେମିତି ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଳପଥ, ସେହିପରି ସବୁ ଭାରତବର୍ଷରେ ଯେତେ ଅଛି ରେଳପଥ, ସେ ରେଳପଥର ସବୁ ଏହିସବୁ କ୍ୟାଟଲଗ୍ ସବୁ ଦିଆହେଇଛି। ଏଠାରେ ନାଁ ସବୁ ଦିଆହେଇଛି, ତାର ଲୋଗୋ ବି ରହିଛି। ଅତି ସୁନ୍ଦର ଭାବରେ ସେମାନେ ଏହାକୁ ସଜେଇଛନ୍ତି। ତ ଦେଖିଲେ ଆପଣ ଏଇସବୁ ରେଲୱେର ପୁରା ବୋର୍ଡ଼। ଏବେ ଦେଖନ୍ତୁ, ଗୋପବନ୍ଧୁଙ୍କ ଟାଇମ୍ର ଗାନ୍ଧିଜୀ ବି ଓଡ଼ିଶା କେବେ ଆସିଥିଲେ, ତାର ବି ଏଠାରେ ପ୍ରତିଛବି ରଖା ହୋଇଅଛି। ଗାନ୍ଧିଜୀ ବି ଓଡ଼ିଶାକୁ ଆସିଛନ୍ତି କେତେଥର, ତାର ବି ଏଠାରେ ଲେଖା ହୋଇଅଛି ସବୁ ଗାଥା। ତାପରେ ଯିବା ଆମେ ରେଳପଥର ଡେଭଲପମେଣ୍ଟ, ମାନେ ରେଳପଥର ଯେଉଁ କାମ କାର୍ଯ୍ୟ ଯେଉଁ ହୋଇଅଛି ସବୁ, ତାର ପ୍ରତିଲିପି ଚିତ୍ର ଆପଣଙ୍କର କାନ୍ଥରେ ବି ସଜା ହୋଇ ରହିଅଛି। ନେହେରୁଙ୍କ ଟାଇମ୍ରୁ ଏ ପର୍ଯ୍ୟନ୍ତ ଯେତେ ଫଟୋ ସବୁ ଏଠାରେ, ମହାତ୍ମା ଗାନ୍ଧୀଙ୍କର ବି ଯେତେ ଥର ଆସିଛନ୍ତି ଓଡ଼ିଶାକୁ, ତାର ଫଟୋ ବି ଆପଣଙ୍କର ଏଠାରେ ସଂଗ୍ରହ କରି ରଖାଯାଇଅଛି। ବହୁତ ସୁନ୍ଦର ଭାବରେ ଏଠାରେ ସଜା ହୋଇଅଛି। ଓଡ଼ିଶାର ରେଳପଥ ଆଜ୍ଞା ସବୁଠାରୁ ସୁନ୍ଦର ରେଳପଥ। ତେଣୁକରି ଆପଣ ଥରେ ଆସନ୍ତୁ। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ରେଳରେ, ରେଳ କମ୍ପାନୀରେ ଆପଣଙ୍କର ଯେତେ ପ୍ରକାରର ଷ୍ଟାଫ୍ କାମ କରନ୍ତି, ତାଙ୍କର ଏଠାରେ ମଡ଼େଲ ମାନ ସବୁ ରଖାଯାଇଅଛି। ଯେମିତିକି ଦେଖନ୍ତୁ, ଆମର ଗ୍ୟାଙ୍ଗମ୍ୟାନ୍ ଠାରୁ ଧରି ଟିକେଟ୍ କଲେକ୍ଟର, ପାଇଲଟ୍, ଗାର୍ଡ଼, ତାପରେ ୱେଟର ବୟ, ଆପଣଙ୍କର ଯେଉଁମାନେ କୁଲି, ତାପରେ ପ୍ରତିରକ୍ଷା ବିଭାଗ, ଆର୍ ପି ଏଫ୍, ଏମାନଙ୍କର ସମସ୍ତଙ୍କର ଏଠାରେ ମଡ଼େଲ ମାନ ବି ରଖାଯାଇଅଛି। ଅତି ସୁନ୍ଦର ଭାବରେ ଏସବୁ ଜିନିଷକୁ ଏଇ ଭିତରେ ସଜା ହୋଇ ରଖାଯାଇଅଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରତିରକ୍ଷା ବିଭାଗର ଯେଉଁ ଆର୍ ପି ଏଫ୍ ଯାହାକୁ କହୁଛନ୍ତି। ବର୍ତ୍ତମାନ ଆର୍ ପି ଏଫ୍, ସେତେବେଳେ ଏଇ ଟାଇପ୍ର ଥିଲା ତାଙ୍କର ଡ୍ରେସ୍ ପତ୍ର। ସମସ୍ତଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହୋଇ ରଖାଯାଇଅଛି। ତ ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଏବେ ଲନ୍ ଦେଖିବା ଏବଂ ଏଇଠାରେ ବର୍ତ୍ତମାନ ଗୋଟିଏ ଛୋଟ ଷ୍ଟେସନ ବି ତିଆରି କରାଯାଇଛି, ଯେଉଁଠି ଏକ ଛୋଟ ଇଞ୍ଜିନ୍, ଯେମିତିକି ପୁରୁଣା ଇଞ୍ଜିନ୍କୁ ଏଠି ସଂଗୃହୀତ କରାଯାଇଛି ଓ ସେଇ ଷ୍ଟେସନକୁ ଆମେମାନେ ଯିବା। ଦେଖନ୍ତୁ, ଏଠି ଯେମିତିକି ପୁରୁଣା କାଳରେ ଯେମିତି ଷ୍ଟେସନର ମଡ଼େଲ ଥିଲା, ସେହିପରି ଭାବରେ ଏଇଠି ବି ବନିଆ ହୋଇଅଛି ଏ ଷ୍ଟେସନ। ଦେଖନ୍ତୁ, ଯେମିତି ବି ରେଲୱେର ରେଳପଥ ଯେମିତି ଥିଲା, ରେଳ ଲାଇନ୍ ଯେମିତି ଥିଲା, ସେମିତି ବର୍ତ୍ତମାନ ସୁଦ୍ଧା ସେଇ ଟାଇପ୍ର କରିକିରି ଏଠାରେ ରଖାଯାଇଛି। ଏଇ ଟାଇପ୍ର ରେଳ ହିଁ ଚାଲୁଥିଲା ପ୍ରଥମେ। ଯେତେବେଳେ ରେଲୱେ ଷ୍ଟାର୍ଟିଂ ହୋଇଥିଲା, ଏଇ ଟାଇପ୍ର ଛୋଟ ଛୋଟ ଇଞ୍ଜିନ୍ ହିଁ ଚାଲୁଥିଲା। ତାପରେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ରେଳ ଷ୍ଟେସନଟି ସଜା ଯାଇଛି, ଏଠାରେ ବହୁତ ବଢ଼ିଆ ଛବି ବି ସବୁ ଅଙ୍କା ଯାଇଛି। ଆପଣ ଆସିଲେ ଦେଖିକି ଜାଣିପାରିବେ, ବହୁତ ଭଲ ଲାଗେ। ଆପଣ ଆପଣଙ୍କର ଛୁଆଙ୍କୁ ଧରିକି ଆସନ୍ତୁ। ଏଠାରେ ଶିଖିବା ପାଇଁ ବହୁତ କିଛି ଜିନିଷ ଅଛି। ଆପଣ ବି ନିଜେ ବହୁତ କିଛି ଜିନିଷ ଦେଖିପାରିବେ। ଦେଖନ୍ତୁ, ଏଠାରେ କିଛି ରେଳର ଯେଉଁ କୁହନ୍ତି ରେଳ ଧାରଣା ଏବଂ ରେଳ ଚକା, ତାକୁ ସଂଗ୍ରହ କରି ରଖାଯାଇଛି। ଓ ଏଠାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଏଠାରେ ଗୋଟେ ରେଲୱେ ଯେମିତି ରେଳ ଡବା ସଦୃଶ ଆପଣଙ୍କୁ ଦେଖାଯିବ, କିନ୍ତୁ ରେଳ ଡବା, କିନ୍ତୁ ତାକୁ ରେଷ୍ଟୁରାଣ୍ଟ ଭାବରେ ସଜାଯାଇଛି। ଆପଣ ଦେଖିଲେ ବହୁତ ଖୁସି ହୋଇଯିବେ। ଏଠି ଆପଣ ଆସିକିରି ଆରାମସେ ବୁଲି ପାରିବେ, 2-4 ଘଣ୍ଟା ସ୍ପେଣ୍ଡ ବି କରିପାରିବେ। ପିଲାମାନେ ଆସିଲେ ବହୁତ ଖୁସି ହେବେ ଏସବୁ ଜିନିଷ ଦେଖିଲେ। ତେଣୁକରି ଆପଣମାନେ ଆସନ୍ତୁ, ଛୁଆମାନଙ୍କୁ ଧରି ଆସନ୍ତୁ। ଟିକେଟ୍ ତ ନାହିଁ, ଫ୍ରି ଅଛି। ବୁଲି ବୁଲିକିରି ଯାଇପାରିବେ। ତ ଏ ତ ଥିଲା ରେଲୱେ ମ୍ୟୁଜିୟମର ଭିତରର ଦୃଶ୍ୟ। ସମସ୍ତେ ଥରେ ଏହି ଜାଗାକୁ ବୁଲିବାକୁ ଆସନ୍ତୁ। ଏଠାରେ ଲନ୍ ଅଛି, ଗାର୍ଡ଼େନ୍ ଅଛି, ଟୟ ଟ୍ରେନ୍ ଅଛି, ଟ୍ରେନ୍ ରେଷ୍ଟୁରାଣ୍ଟ ବି ଅଛି। ଛୋଟରୁ ବଡ଼ ସମସ୍ତଙ୍କୁ ଏହି ଜାଗାଟି ନିଶ୍ଚିନ୍ତ ପସନ୍ଦ ଆସିବ। ଥରେ ନିଶ୍ଚୟ ଆସନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।